ହବ ମୋଦି ସରକାର ମୋଦି ସରକାର କଣ୍ଟୁ ଚାଉଳ ବନ୍ଦ କରିଦେଲା ଖାଇବେ କଣ ଆମ ପିଲା ଭୋକ ପେଟରେ ମରିବୁ ଆମେ ହେ କି ସରକାର କରିଛୁ ଆମେ ପିଆଜ ଶହେ ହେଇଗଲା ଆଳୁ କିଲୋ ତିରିଶ ହେଇଗଲା ଆମ ଛୁଆ ଖାଇବେ କଣ ହଁ ବଡ ଲୋକଙ୍କୁ ତେଲ ଧରିଛି ବେଶୀ ଗରିବଙ୍କ ମୁଣ୍ଡରେ ତେଲ ନାହିଁ ଯୋଉଠି ତେଲ ସେଇଠି ତେଲ ଢୋଳ ଚାଲିଛି ଇଏ ସବୁ ଆଇନ ତାଙ୍କ ମାନଙ୍କ ପାଇଁ ଆମ ପାଇଁ କେହି ନାହିଁ ଏଠି ରହିଛୁ ଯୋଉ ଜାଗା ଆମେ ସମସ୍ତେ ବସି ଆମେ ସେଠି ବସିବୁ ଦିନ ଜାଗାରେ ବସିଛୁ କିଛି ନାହିଁ ଭୋଟ ନାହିଁ କି ଲୋଟ ନାହିଁ କିଛି ଦିଆ ଆମେ ଦେଇକି ତାଙ୍କୁ ବଡ ଲୋକ କଲୁ କିନ୍ତୁ ପାଇଗଲା କଣ କିଛି ନାହିଁ ସମସ୍ତେ ଆଇଥିଲେ ସେଇ ସେଇ ମୋଦି ସରକାର ସବୁ ଆଇଥିଲେ ସବୁ ଦବୁ ବୋଲି କହିଥିଲୁ କିଛି ନାହିଁ କିଛି ନାହିଁ ତାଙ୍କ ପାଇଁ ସବୁ ଆମ ପାଇଁ କେହି ନାହିଁ ମୋଦି ଏଇନା ଚା ବେପାର କରୁଥିଲା ସେ ଗୋଟେ ନେତା ହେଇଗଲା ମନ୍ତ୍ରୀ ହେଇଗଲା ଲୋକଙ୍କ ସେବା କଣ କରୁଛି ସିଏ କଣ ଲୋକଙ୍କୁ ନେଇକି ତୁ କରିଥା ଲୋକଙ୍କୁ କଣ କରୁଛି ଆସିକି ଆମେ ପଚିଶ ବର୍ଷ ହେଲା ଖଟିଲୁଣୁ କଣ ପାଇଁ କଣ ପାଇଁ କରୁଛୁ ରାଜନୀତି ଭଲ ରଖିବା ପାଇଁ ଆଜି ରାଜନୀତି ସଫା ରହୁଛି କାହା ଲାଗି ଏଇ ଆମମାନଙ୍କ ଲାଗି ଆଜି ମନ୍ତ୍ରୀ ଆଇଲା ଏମଏଲଏ ଆଇଲା ଦେଖି ଚାଲି ଚୁଲିକି ଗଲେ କାହିଁକି ରାଜନୀତି ଅସନା ହେଇଥାନ୍ତା ତାହେଲେ ଯାଆନ୍ତେ ମନ୍ତ୍ରୀ ମାନେ କଣ କରିବୁ ଆମେ ପଇସା ଥିଲେ ସିନା ଆଣିବୁ ଆମେ ଏ 4,000-5,000 ଦରମାରେ କଣ କରିପାରିବୁ ନା ଆମ ଛୁଆ ପିଲା ଭଲ ଖାଇପାରିଲେ ନା ପିନ୍ଧି ପାଇଲେ ନା ପଢି ପାଇଲେ କଣ କରିପାରିଲେ ଆମେ ଛୁଆ ପିଲା ରାସ୍ତା କଡ଼ରେ ଆମ ପିଲା ଯେମିତି ବିକାରିକା ବୁଲୁଛନ୍ତି ସେଇଭଳିଆ ବୁଲୁଛନ୍ତି ତାହେଲେ ଆମେ ସରକାର ଗୋଟେ ଚାକିରି କରି ଲାଭ ଫାଇଦା କଣ ପାଇବୁ ସରକାର ନା ସରକାର କୋଉଠୁ ଆସିଲା ଆମ ଘେନି ସରକାର ସବୁ ସରକାର ଆସିଲା କୋଉଠୁ ହଁ ସବୁ ଅସୁବିଧା କିଛି ସୁବିଧା ନାହିଁ ଆମର ଗାଡ଼ିକି ତ କନା ନାହିଁ ସୁବିଧା ଆସିଲା କୋଉଠୁ ବଡ଼ ଲୋକ ମୁଣ୍ଡରେ ତେଲ ଆମ ମୁଣ୍ଡରେ କିଛି ନାହିଁ ଆମ ହାଣ୍ଡିରେ ପାଣି ନାହିଁ ତାଙ୍କ ହାଣ୍ଡି ତେଲ ବିରିୟାନୀ ଖାଉଛନ୍ତି ସବୁ ଏଠି ନେବେ ବିରିୟାନୀ ଖାଇବେ ଆମେ ପିଲାମାନେ କିଛି ପାଇବେନି ଭୋଟ ଦେଇଦେଲୁ ଦେଖେଇଦେଲେ ଆକାଶରେ ଚାନ୍ଦ ନ ଚକେଇଲେ ଭଲ କି ମନ୍ଦ ହଁ ସେଇ ଚାନ୍ଦକୁ ଭାସିଛୁ ପରା ମୋଦି ସରକାରକୁ ଦେଇଛୁ ଦେଇଛୁ ବୋଲି ଏଠି ଭାସୁଛୁ ଏଠି ଆମ ଚାକିରି ଖଣ୍ଡିବା ପାଇଁ ଆମ ଦାବି ପାଇଁ ଆମେ ଚାକିରି କଲୁଣୁ ଆସିକି ଚବିଶ ବର୍ଷ ହେଲା କିଛି ନାହିଁ ଆଜ୍ଞା ସିଏଲ୍ରେ 24 ବର୍ଷ ହେଲା ବିଏମ୍ସି 24 ବର୍ଷ ହେଇଗଲା ଏଇଥର ଘାଣ୍ଟି ହବାର ତଥାପି ବି ଆମ ପେଟ ପାଟଣା ପାଇଁ କିଛି ନାହିଁ ଆମ ପିଲା ପାଠ ପଢି ପାରୁନାହାନ୍ତି ନା ଭଲ ଖାଇପାରୁନାହାନ୍ତି ନା ଭଲ ପିନ୍ଧି ପାରୁନାହାନ୍ତି ଇପିଏଫ୍ ଏବେ କାଟୁନାହାନ୍ତି ଇପିଏଫ୍ ନା ଧରିଲା କଣ ବିଏମ୍ସି କହୁଛି ପଇସା ନାହିଁ ମୋଦି